ଦେଶରେ ସୁନା ଦାମ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛିଦିନ ଧରି ସୁନା ଦରରେ ଲଗାତାର ଉତାର ଚଢ଼ା ଦେଖାଦେଇଛି। ବିଶେଷ କରି ବିବାହ ଋତୁ ଆସୁଥିବା ସମୟରେ ଗ୍ରାହକମାନେ ଦାମକୁ ନଜରରେ ରଖିଛନ୍ତି। ବର୍ତ୍ତମାନ ବଜାର ତଥ୍ୟ ଅନୁସାରେ 22 କ୍ୟାରେଟ୍ ସୁନାର ଦର ପ୍ରାୟ 1,32,300 ଟଙ୍କା ପ୍ରତି 10 ଗ୍ରାମ ଚାରିପାଖରେ ରହିଛି। ସେହିପରି 24 କ୍ୟାରେଟ୍ ସୁନାର ପ୍ରାୟ 1,51,700 ଟଙ୍କା ଉପରକୁ ରହିଛି। ତଥାପି ସହର ଅନୁଯାୟୀ ଏହି ଦାମରେ କିଛି ପରିବର୍ତ୍ତନ ହୋଇଛି। ସୁନା ଦାମ କମୁଥିବାରୁ ବଜାରରେ କ୍ରୟକାରୀ ବଢ଼ିବା ଆଶା କରାଯାଉଛି। ବିଶେଷ କରି ବିବାହ ପର୍ବପର୍ବାଣୀ ପୂର୍ବରୁ ଲୋକମାନେ ଏହାକୁ ଏକ ଭଲ ସୁଯୋଗ ବୋଲି ଦେଖୁଛନ୍ତି। ବିଶେଷ କରି ବିବାହ ପର୍ବପର୍ବାଣୀ ପୂର୍ବରୁ ଲୋକମାନେ ଏହାକୁ ଏକ ଭଲ ସୁଯୋଗ ବୋଲି ଭାବିଛନ୍ତି। ତେବେ ବିଶ୍ୱ ବଜାରରେ ସୁନା ଦାମ କମିବା, ଡଲାର ମୂଲ୍ୟର ସ୍ଥିରତା ଓ ନିବେଶକମାନଙ୍କ ଆଗ୍ରହ କମିବା ଏହାର ପ୍ରମୁଖ କାରଣ ବୋଲି ଅନୁମାନ କରାଯାଉଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବଢ଼ିବା, ଡଲାର ଦରର ଚଢ଼ାଉ ଓ ବିଶ୍ୱ ଅର୍ଥନୀତିର ଅନିଶ୍ଚିତତା ଏହାର ଏକ ପ୍ରମୁଖ କାରଣ। ଏହା ସହିତ ଦେଶରେ ବିବାହ ଋତୁ ଓ ପର୍ବପର୍ବାଣୀ ଆସୁଥିବାରୁ ଚାହିଦା ବଢ଼ିବାରେ ମଧ୍ୟ ଦାମ ଉପରକୁ ଯାଉଛି। ସୁନା ଦାମ ବଢ଼ୁଥିବାରୁ ସାଧାରଣ ଗ୍ରାହକ ଅସୁବିଧାରେ ପଡ଼ୁଛନ୍ତି। ଅନେକ ଗହଣା କିଣିବାକୁ ବିଳମ୍ବ କରୁଛନ୍ତି, ଯେଉଁଠାରେ କିଛି ଲୋକ ହାଲକା ଓଜନର ଗହଣା ପସନ୍ଦ କରୁଛନ୍ତି। ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଆସନ୍ତା କିଛି ସପ୍ତାହରେ ସୁନା ଦାମ ଆଉ ଅଳ୍ପ ବଢ଼ିପାରେ, ଯଦି ଆନ୍ତର୍ଜାତୀୟ ପରିସ୍ଥିତି ଏଭଳି ରହେ। କିନ୍ତୁ କେତେକ ସମୟରେ ଛୋଟ ହ୍ରାସ ମଧ୍ୟ ଦେଖାଯାଇପାରେ। ସୁନା କିଣିବାକୁ ଇଚ୍ଛୁକ ଲୋକମାନଙ୍କ ପାଇଁ ଏହା ଏକ ସୁଯୋଗ ସମୟ ବୋଲି ମନେ କରାଯାଉଛି, କିନ୍ତୁ କିଣିବା ପୂର୍ବରୁ ଦାମ ଯାଞ୍ଚ କରିନେବା ଉଚିତ।